ମୁଣ୍ଡ ଚକର କାଟେ ହେଲେ ଏଠି ଚକର କାଟୁଛି ପାଣ୍ଡିଆନଙ୍କ ଆଗେ ହାତରୁ କ୍ୟାମେରା ହଟାଇବା ପାଇଁ ଇଙ୍ଗିତ ହେଲା କି ଫେ ଗୁମାସ୍ତା ଶିରସ୍ତାଙ୍କ ହାତ ଟାଣି ଲୁଚାଇଲେ ବୟସ ଜନିତ ସମସ୍ୟା ଜୀବନର ଅଙ୍ଗ ବୟସ ବଢ଼ିଲେ ପରିବାରର ମୁଖିଆଙ୍କୁ ଅଧିକ ସମ୍ମାନ ଦିଆଯାଏ ମାତ୍ର ଅଭିଯୋଗ ଭୋଟ ପାଇଁ ଗୁମାସ୍ତା ଜୋର ଜବରଦସ୍ତି କଷ୍ଟ ଦେଇ ନବୀନଙ୍କୁ କରୁଛନ୍ତି ବ୍ୟବହାର ଦେଖନ୍ତୁ ଆଜି ମୋ ସହିତ ରୋକଠୋକ୍ ପାଣ୍ଡିଆନଙ୍କ ଆଖି ନବୀନଙ୍କ ହାତ ରାତି 8ଟାରେ ଅର୍ଗସ୍। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।